ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଗରଦପୁରଠାରେ ରହିଛି ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମ। ଏହି ବାଳାଶ୍ରମକୁ 1988 ମସିହାରେ ପ୍ରତିଷ୍ଠା କରିଥିଲେ ଗାନ୍ଧୀଜୀଙ୍କ ପଟ୍ଟଶିଷ୍ୟ ତଥା ଗୁଜରାଟର ଜଣେ ଧନ୍ୟତା ବ୍ୟକ୍ତି ଜୀବିରାମ କଲ୍ୟାଣୀଜୀ। ସେ ଏହି ଆଶ୍ରମଠାରେ ରହି ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟ କରି ଆସୁଥିଲେ। 1934 ମସିହାରେ ମହାତ୍ମା ଗାନ୍ଧୀ ହରିଜନ ପଦଯାତ୍ରାରେ ଓଡ଼ିଶା ଆସିଥିବା ବେଳେ ଏହି ଆଶ୍ରମରେ 1934 ମସିହା ଜୁନ୍ ମାସ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 3 ଦିନ ରାତ୍ରି ଯାପନ କରିଥିଲେ। ଆଉ ସେ 3 ଦିନ ରହିବା ଭିତରେ ସଂଗ୍ରାମୀମାନଙ୍କ ସହ ଆଲୋଚନା କରିବା ସହ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଥିଲେ। ତେବେ ଏହା ମଧ୍ୟରେ ଗାନ୍ଧିଜୀଙ୍କ ଦୈନିକ ଅରଟରେ ସୂତାକଟା ସହ ନିଜେ ଆଣିଥିବା ନିଜର ଜିନିଷପତ୍ର ବ୍ୟବହାର କରୁଥିଲେ। ତେବେ ସେ ଆଶ୍ରମ ଛାଡ଼ିଲା ବେଳେ ସେ ବ୍ୟବହାର କରିଥିବା ଚଷମା, ଡାଏରୀ, ଗୀତା, ଅରଟ, ଅଙ୍ଗବସ୍ତ୍ର, ସୂତା ସହ ଅନ୍ୟାନ୍ୟ ଜିନିଷପତ୍ର ରଖିଦେଇ ଯାଇଥିଲେ, ଯାହା ଆଜି ବି ଗୋଟିଏ ଘରେ ସାଇତା ହୋଇ ରହିଛି। ଆଉ ଏହାକୁ ଗାନ୍ଧୀ ସ୍ମୃତି ଭବନରେ ରଖାଯାଇଛି। ଗାନ୍ଧୀଜୀଙ୍କର ଆଶ୍ରମ ଗାନ୍ଧୀଜୀଙ୍କର ଆଦେଶରେ ଅନୁପ୍ରାଣିତ ହୋଇ ଆମେ ବିଭିନ୍ନ ପ୍ରକାର ଗାନ୍ଧୀଜୀଙ୍କର ନୀତି ନିୟମ ମାନିକି ଆମେ ଏଠି ରହୁଛୁ। ସବୁ ଛୁଆ ସବୁ ଖୁସିରେ ରୁହନ୍ତି, ଖାଇବା ପିଇବା ଆରମ୍ଭ କରି ଖେଳକୁଦ ବିଭିନ୍ନ ପ୍ରକାର ତାଙ୍କର ସବୁ ଟ୍ରେନ୍ ଜିନିଷ ଗୁଡ଼ା ସେମାନେ ଆମକୁ ସୁବିଧା ଦେଉଛନ୍ତି। ଆମେ ସକାଳେ ଉଠୁ, ପ୍ରାର୍ଥନା କରୁ, ପୁଣି ଗାନ୍ଧୀଜୀଙ୍କୁ ଆମେ ନମସ୍କାର କରୁ, ସକାଳେ ଟିଫିନ୍ କରିକି ଆମେ ପାଠ ପଢ଼ୁ, ପୁଣି ସନ୍ଧ୍ୟାବେଳେ ଆମେ ପ୍ରେୟାର କରୁ, ପ୍ରେୟାର ସାରିକି ପୁଣି ଆମେ ପାଠ ପଢ଼ୁ, ତା ରାତିରେ 9ଟା ବେଳେ ଖାଇକି ଆମେ ଶୋଇପଡ଼ୁ। ଏଇ ଯେଉଁ ଗାନ୍ଧୀ ସ୍ମୃତି ଆମ ମନ୍ଦିରରେ ଯେଉଁ ଜିନିଷ ଗୁଡ଼ିକ ଅଛି, ତେଣୁ ଏ ବର୍ତ୍ତମାନ ଆମେ ତ ସଂଗ୍ରହ କରି ରଖିଛୁ, କିନ୍ତୁ ଇଏ ପୂର୍ବ କେତେ ଦିନ ଆଉ ସଂଗ୍ରହ ହୋଇ ରହିପାରିବ? ତେଣୁ ସରକାରକୁ ଆମେ ବାରମ୍ବାର ନିବେଦନ କରିଛୁ ଯେ ଏଇଟା ଏଇ ଯେଉଁ ଗାନ୍ଧୀଙ୍କର ଯେଉଁ ପୁଣ୍ୟ ଜିନିଷ ରହିଛି, ଭଲ ଯେଉଁ ଜିନିଷ ଗୁଡ଼ା ଛାଡ଼ି ଦେଇଥିଲେ, ସେ କେମିତି ଅଧିକ ଦିନ ସୁରକ୍ଷିତ ରହିବ, ସରକାର ଧ୍ୟାନ ଦିଅନ୍ତୁ, ଅନୁଦାନ ଦିଅନ୍ତୁ। ତେବେ ମାତ୍ର 8 ଜଣ ଅଧିବାସୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଗାନ୍ଧୀ ଓଡ଼ିଶା ବାଳାଶ୍ରମରେ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାର 150 ଜଣ ଅନାଥ ଗରିବ ଅସହାୟ ପିଲାମାନେ ରହୁଛନ୍ତି। ସେହିପରି ଆଶ୍ରମ ଭିତରେ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଛି। ଆଉ ଦୈନିକ ପିଲାମାନେ ସେଠାରେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ସହ ଗାନ୍ଧିଜୀଙ୍କ ଭଜନ ଗାଇ ବେଶ ଆନନ୍ଦ ଅନୁଭବ କରୁଛନ୍ତି। ତେବେ ଐତିହାସିକ ଆଶ୍ରମରେ ଗରିବ ଅନାଥ ପିଲାଙ୍କୁ ଶିକ୍ଷାଦାନ ସହ କମ୍ପ୍ୟୁଟର ଶିକ୍ଷା, ନାଚ ଗୀତ ଆଦି ଶିକ୍ଷା ମଧ୍ୟ ଦିଆଯାଉଛି। ସମସ୍ତେ ଗାନ୍ଧିଜୀଙ୍କ ନୀତିବାଣୀ ଶୁଣିବା ସହ ଗାନ୍ଧିଜୀଙ୍କ ଭଜନ ଗାଇ ଚାଲିଛନ୍ତି। ତେବେ ଗାନ୍ଧିଜୀଙ୍କ ଏହି ବିରଳ ଜିନିଷକୁ ଦେଖିବା ପାଇଁ ଦୈନିକ ବହୁ ଲୋକ ଏଠାକୁ ଆସୁଛନ୍ତି। ତେବେ ଗାନ୍ଧୀ ଓଡ଼ିଶା ବାଳାଶ୍ରମକୁ ଭାରତ ସରକାର 2 ଥର ଜାତୀୟ ପୁରସ୍କାର ପ୍ରଦାନ କରିଛନ୍ତି। କର୍ପୂର ଗଲା ପରେ କନା ପଡ଼ି ରହିଲା ପରି ମହାତ୍ମା ଗାନ୍ଧୀଙ୍କର 34 ମସିହାର ରହଣି ସମୟର ଯେଉଁ ବ୍ୟବହୃତ ସାମଗ୍ରୀ ଏଠି ସେଠି ପଡ଼ି ରହିଛି, ସେମିତି ମହାପୁରୁଷ ଯିଏକି ଆଜିକାଲି ମନ୍ଦିରରେ ପୂଜା ପାଇଲେଣି, ତାଙ୍କ ସାମଗ୍ରୀ କ'ଣ ଏମିତି ଅବହେଳିତ ରହିଥିବ? ମୁଁ ରାଜ୍ୟ ସରକାରଙ୍କ ପାଖରେ ଆମର ପ୍ରିୟ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଜି ବିନୀତ ଅନୁରୋଧ କରୁଛି, ସେହି ସାମଗ୍ରୀର ରକ୍ଷଣାବେକ୍ଷଣ କରି ତାକୁ ଯଦି ଗୋଟିଏ ସଂଗ୍ରହାଳୟ କରିଦିଅନ୍ତେ ଏହି ଅନୁଷ୍ଠାନଟି ଯୁଗଦର୍ଶୀ ହୁଅନ୍ତା। ଗାନ୍ଧିଜୀ ଯେତେବେଳେ ଏଠିକି ଆସିଥିଲେ ସେ କିଛି ଜିନିଷ ତାଙ୍କର ବ୍ୟବହୃତ ଜିନିଷ ଛାଡ଼ି ଦେଇଯାଇଥିଲେ, ତାହା ମଧ୍ୟରୁ ତାଙ୍କର ବିଛଣା, ଶୋଇଥିବା ବିଛଣା, ତାଙ୍କର ସେ ଖଟ, ଚଷମା, ତାଙ୍କର ସୂତା କାଟୁଛନ୍ତି, ସେ ପ୍ରତ୍ୟେକ ଦିନ ସୂତା କାଟନ୍ତି, ସେ ଚରଖା, ସେଗୁଡ଼ିକ ଅଧିକ ସୁରକ୍ଷିତ କରି ରଖିବାର ଆବଶ୍ୟକତା ରହିଛି। ଯେହେତୁ ଗାନ୍ଧିଜୀ ଯେଉଁ ଯେଉଁ ଜାଗାକୁ ଯାଇଥିଲେ, ଓଡ଼ିଶା ସରକାର ଘୋଷଣା କରିଥିଲେ ଗାନ୍ଧୀ ସର୍କିଟ୍ ପ୍ରତିଷ୍ଠା କରିବା ପାଇଁ, ଅଦ୍ୟାବଧି ଆମେ କୌଣସି ଅନୁଦାନ ପାଇନୁ। ଆମେ ଆଶା ରଖୁଛୁ ଓଡ଼ିଶା ସରକାର ଏ ପ୍ରତି ଧ୍ୟାନ ଦେବେ। ତେବେ ଯଦି ଏହି ଆଶ୍ରମରେ ଥିବା ଗାନ୍ଧିଜୀଙ୍କ ସ୍ମୃତିକୁ ନେଇ ସରକାର ଏକ ମ୍ୟୁଜିୟମ ନିର୍ମାଣ କରନ୍ତି, ତାହେଲେ ଏଠାରେ ଲୋକଙ୍କ ଭିଡ଼ ଜମିବା ସହ ଲୋକେ ଗାନ୍ଧିଜୀଙ୍କ ବିଷୟରେ ଅଧିକ କିଛି ଜାଣିପାରନ୍ତେ। ଭଦ୍ରକରୁ ଦିତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।